ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଏଇ ଭିଡ଼ିଓରେ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଡିଟେଲରେ ଜାଣିନେବା। ତା ସହିତ ଆମେ ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ବିଷୟରେ ମଧ୍ୟ ସମ୍ୟକ ଧାରଣା ନେବା। ତେବେ ଆସନ୍ତୁ, ଏସ୍ଏଚ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ର ଫୁଲ୍ ଫର୍ମକୁ ଜାଣିନେବା। ଏସ୍ଏଚ୍ଜି। ଏସ୍ଏଚ୍ଜିର ଫୁଲ୍ ଫର୍ମ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍, ଯାହାକୁ ଓଡ଼ିଆରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି କୁହେ। ସିଏଲ୍ଏଫ୍। ସିଏଲ୍ଏଫ୍ର ଫୁଲ୍ ଫର୍ମ ହେଉଛି କ୍ଲଷ୍ଟର ଲେବୁଲ୍ ଫେଡେରେସନ୍, ଯାହାକୁ ଆଞ୍ଚଳିକ ମଞ୍ଚ ବୋଲି କୁହାଯାଏ। ଜିପିଏଲ୍ଏଫ୍। ଜିପିଏଲ୍ଏଫ୍ର ଫୁଲ୍ ଫର୍ମ ହେଉଛି ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନ୍, ଯାହାକୁ ଓଡ଼ିଆରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ବୋଲି କୁହାଯାଏ। ତେବେ ଆସନ୍ତୁ, ଏବେ ଆମେ ଏସ୍ଏଚ୍ଜି ଉପରେ ଡିଟେଲରେ ଜାଣିନେବା। ଗୋଟିଏ ଗ୍ରାମ ବା ପଡ଼ାର 10ରୁ 20 ସମବର୍ଗୀୟ ମହିଳାମାନଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥାଏ। ଗୋଷ୍ଠୀ ଗଠନ ପରେ ସ୍ୱୟଂ ସହାୟକ ଗୋଷ୍ଠୀର ନାମକରଣ କରାଯାଇଥାଏ ଏବଂ ନାମକରଣ ପରେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଚୟନ କରାଯାଇଥାଏ। ସଭାନେତ୍ରୀ ଓ ସମ୍ପାଦିକା ଚୟନ କରିବା ପରେ ସେମାନଙ୍କର ଏକ ଯୁଗ୍ମ ଆକାଉଣ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ପାଖରେ ଥିବା ବ୍ୟାଙ୍କରେ ଖୋଲା ଯାଇଥାଏ। ବୈଠକରେ ଧାର୍ଯ୍ୟ ହୋଇଥିବା ଟଙ୍କାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମାସିକ ଥରେ ଆଦାୟ କରନ୍ତି ଏବଂ ସମସ୍ତ ସଦସ୍ୟଙ୍କ ଠାରୁ ଟଙ୍କା କଲେକ୍ସନ୍ ପରେ ଉକ୍ତ ସଞ୍ଚୟ ରାଶିକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମିଟିଂକୁ ସାପ୍ତାହିକ ଭାବରେ ସେମାନେ ପରିଚାଳନା କରିଥାନ୍ତି, କିନ୍ତୁ ସଞ୍ଚୟଟି ମାସିକ ଡିପୋଜିଟ୍ କରିଥାନ୍ତି। ତାପରେ ଦେଖିନେବା, ଏସ୍ଏଚ୍ଜିରୁ ସିଏଲ୍ଏଫ୍କୁ କେମିତି ଯାଆନ୍ତି। ଏହି ଏସ୍ଏଚ୍ଜି ଠିକ୍ରେ ପରିଚାଳନା ପରେ ସେହି ଗ୍ରାମର ପ୍ରତି ଏସ୍ଏଚ୍ଜିର ଦୁଇ ଜଣ ପ୍ରତିନିଧି 2 ବର୍ଷ ପାଇଁ ସିଏଲ୍ଏଫ୍କୁ ମନୋନୀତ ହୋଇଥାନ୍ତି, ମାନେ ତାଙ୍କର କାର୍ଯ୍ୟକାଳ 2 ବର୍ଷ ପାଇଁ ହୋଇଥାଏ। ତାପରେ ଗୋଟେ ପଞ୍ଚାୟତର ଯେତେ ଗୁଡ଼ିଏ ସିଏଲ୍ଏଫ୍ ଥାଏ, ଉକ୍ତ ସିଏଲ୍ଏଫ୍ରୁ ଜଣିଏ ଲେଖାଏଁ ପ୍ରତିନିଧି ମନୋନୀତ ହୋଇଥାନ୍ତି ଜିପିଏଲ୍ଏଫ୍ରେ ସଦସ୍ୟତା ନେବା ପାଇଁ, ଯାହାକି ମଧ୍ୟ 2 ବର୍ଷ ପାଇଁ ହୋଇଥାଏ। ସ୍ୱୟଂ ସହାୟକ ଗୋଷ୍ଠୀରେ 10ରୁ 20 ଜଣ ମହିଳା ସଦସ୍ୟତା କରିଥାନ୍ତି, ଯାହାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଆଗରୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟତା କରିବା ପାଇଁ 18ରୁ 60 ବର୍ଷ ଥିଲା, କିନ୍ତୁ ଏବେ 18ରୁ 65 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ମିଶିପାରିବା। କିନ୍ତୁ ନୂଆ ଗାଇଡ଼ଲାଇନ୍ ଅନୁସାରେ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଯେ ପର୍ଯ୍ୟନ୍ତ ଜୀବିତ ଥିବେ, ସେ ଯଦି ଚାହିଁବେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟତା କରିପାରିବେ। ପ୍ରତି 2 ବର୍ଷରେ ଥରେ ଚୟନ ପ୍ରକ୍ରିୟା ମାଧ୍ୟମରେ ସଭାନେତ୍ରୀ ଓ ସମ୍ପାଦିକାଙ୍କ ପରିବର୍ତ୍ତନ କରାଯାଏ। ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟି ଗଠନ କରାଯାଇଥାଏ, ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଭାନେତ୍ରୀ ଓ ସମ୍ପାଦିକା ଚୟନ କରାଯାଇଥାଏ, ତାକୁ ପ୍ରତି 2 ବର୍ଷରେ ଥରେ ପରିବର୍ତ୍ତନ କରାଯାଏ। ନିୟମିତ ସାପ୍ତାହିକ ବୈଠକ, ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ସାପ୍ତାହିକ ବୈଠକ କରାଯାଏ। ଏବେ ଦେଖିନେବା, ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ ସବୁ ସୁବିଧା ମିଳିଥାଏ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ତରଫରୁ 15,000 ଟଙ୍କାର ସିଡ୍ ମନି ବା ଆବର୍ତ୍ତନ ପାଣ୍ଠି ମିଳିଥାଏ। ଦ୍ୱିତୀୟରେ ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ 6 ମାସ ପୂରଣ ହେବା ପରେ ବ୍ୟାଙ୍କରୁ ଋଣ ନେବା ପାଇଁ ଏଲିଜିବୁଲ୍ ହୋଇଥାଏ। ତାପରେ ଦେଖିନେବା ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚ ଉପରେ। 5ରୁ 15 ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ପ୍ରତିନିଧି 2 ବର୍ଷ ପାଇଁ ଚୟନ କରାଯାଇଥାଏ। ଆଞ୍ଚଳିକ ମଞ୍ଚର ଏକ କିମ୍ବା ଦୁଇ ଜଣ ସିଆର୍ପି କାର୍ଯ୍ୟ କରିଥାନ୍ତି। ଏବେ ଦେଖିନେବା, ସିଏଲ୍ଏଫ୍ରୁ କ'ଣ ସବୁ ସୁବିଧା ମିଳେ। ସିଏଲ୍ଏଫ୍ରୁ ଭିଆର୍ଏଫ୍ ବା ଭଲନେରେବିଲିଟି ରିଡକ୍ସନ୍ ଫଣ୍ଡ, ଯାହାକୁ ଓଡ଼ିଆରେ ଆଞ୍ଚଳିକ ମଞ୍ଚର ନିରାପତ୍ତା ପାଣ୍ଠି ବୋଲି କୁହାଯାଏ। ଆବଶ୍ୟକତା ଅନୁସାରେ ସିଏଲ୍ଏଫ୍ରୁ ଏକ ପ୍ରପୋଜାଲ୍ ବ୍ଲକ୍ ଥ୍ରୁରେ ପିଡି ଡିଆର୍ଡିଏଙ୍କୁ ଯାଇଥାଏ। ଉକ୍ତ ପ୍ରପୋଜାଲ୍ ଆପ୍ରୁଭାଲ୍ ପରେ ସିଏଲ୍ଏଫ୍କୁ 1.5 ଲକ୍ଷ ଟଙ୍କାର ଫଣ୍ଡ ଆସିଥାଏ। ବ୍ୟକ୍ତିଗତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଳ୍ପ ସୁଧରେ ଏହି ଋଣର ସୁବିଧା ପାଇପାରିବେ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କର କୌଣସି ଏମର୍ଜେନ୍ସି ବା ବିପଦ ପଡ଼େ, ସେ ଏହି ଭି ଆର୍ ଏଫ୍ ଫଣ୍ଡକୁ ନେଇ କାର୍ଯ୍ୟରେ ଲଗେଇ ପାରିବେ। ତାପରେ ଦେଖିନେବା ଜି ପି ଏଲ୍ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ। ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଗ୍ରାମ ପଞ୍ଚାୟତର ସମସ୍ତ ସି ଏଲ୍ ଏଫ୍ରୁ ଜଣେ ପ୍ରତିନିଧି ଚୟନ କରାଯାଇଥାଏ ଓ ସେମାନେ କାର୍ଯ୍ୟକାରିଣୀ କମିଟିର ସଦସ୍ୟା ବା ଇସି ମେମ୍ବର ଭାବରେ କାର୍ଯ୍ୟ କରିଥାନ୍ତି। ଆମର ଯେଉଁ ସି ଏଲ୍ ଏଫ୍ ରହୁଛି, ଗୋଟେ ପଞ୍ଚାୟତରେ ଯେତେଟା ସି ଏଲ୍ ଏଫ୍ ଥାଏ, ପ୍ରତି ସି ଏଲ୍ ଏଫ୍ରୁ ଜଣେ ଜଣେ ସଦସ୍ୟଙ୍କୁ ମନୋନୀତ କରାଯାଏ ବା ଚୟନ କରାଯାଏ, ଯେଉଁମାନେ କି ଆମର ଜି ପି ଏଲ୍ ଏଫ୍ର ଇସି ମେମ୍ବର ଭାବରେ କାର୍ଯ୍ୟ କରନ୍ତି। ଆଞ୍ଚଳିକ ମଞ୍ଚରେ ଜଣେ ଏମ୍ ବି କେ ଓ ପ୍ରତ୍ୟେକ ସି ଏଲ୍ ଏଫ୍ରେ 1 କିମ୍ବା 2 ଜଣ ସି ଆର୍ ପି କାର୍ଯ୍ୟ କରିଥାନ୍ତି। ଏବେ ଦେଖିନେବା ଜି ପି ଏଲ୍ ଏଫ୍ରେ କ'ଣ ସବୁ ସୁବିଧା ମିଳେ। ସି I F fund ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ପ୍ଲାନ୍, ଆମକୁ ଟୋଟାଲ କମ୍ୟୁନିଟି ଇନଭେଷ୍ଟମେଣ୍ଟ ପ୍ଲାନ୍ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପ୍ରତ୍ୟେକ ଜି ପି ଏଲ୍ ଏଫ୍କୁ ମିଳିଥାଏ, ଯାହାକି ଦୁଇଟା ଫେଜ୍ରେ ମିଳିଥାଏ। ପ୍ରଥମ ଫେଜ୍ରେ 15 ଲକ୍ଷ ଏବଂ ଦ୍ୱିତୀୟ ଫେଜ୍ରେ 10 ଲକ୍ଷ ଟଙ୍କା ମିଳିଥାଏ, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବାର୍ଷିକ ଅଧିକତମ 12% ସୁଧରେ ଏହି ଋଣର ସୁବିଧା ପାଇପାରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।